ଯେଉଁ କଥାକୁ ନେଇକି ବିଜୁ ଜନତା ଦଳର ସାଂସଦ ହୁଅନ୍ତୁ ତାଙ୍କ ପ୍ରବକ୍ତା ମାନେ ଗର୍ବ କରୁଛନ୍ତି ଯେ ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍ ହୋଇଗଲା, କିନ୍ତୁ ଓଡ଼ିଶା ତ ଗରିବରେ 1 ନମ୍ବର। ଏବଂ ଏ ପ୍ରସଙ୍ଗରେ ଆମେ ଏତିକି କହିବା ଯେ ଯେଉଁ ଗୋଟେ କଥା ଅଛି ନା, ଥୋଡ଼ା ସା ତ ଶରମ କରଲୋ, ଟିକେ ତ ଲାଜ କର। ଓଡ଼ିଶା ସେ ଯେଉଁ କଥା ସରପ୍ଲସ୍ ଷ୍ଟେଟ୍ର କଥା ଅଛି, ଦେଖନ୍ତୁ ଗୋଟେ ୱେଲଫେୟାର ଷ୍ଟେଟ୍ରେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବେ ସରପ୍ଲସ୍ ବଜେଟ୍ କରିକି ତାକୁ ବାହାବା ନେଇପାରିବନି। ସରକାର ବାହାବା ନେଇପାରିବ ଯେ କେତେ ଟଙ୍କା ଆମେ ସୋସିଆଲ ସେକ୍ଟରରେ ଖର୍ଚ୍ଚ କରୁଛୁ। ଓଡ଼ିଶା ସରପ୍ଲସ୍ ଷ୍ଟେଟ୍ରେ ଦେଶରେ 1 ନମ୍ବର, କିନ୍ତୁ ଗରିବରେ 1 ନମ୍ବର, ଚାଷୀର ଆୟ ତଳଆଡ଼ୁ 1 ନମ୍ବର। ଆପଣଙ୍କର ଓଡ଼ିଶାରେ ଆଜି ରାଜ୍ୟ ସରକାର କହୁଛନ୍ତି ଯେ ଆମେ ବଳକା ବଜେଟ୍ କରିକି ଏତେ କୋଟି ଟଙ୍କା ବଳକା କରୁଛୁ, କିନ୍ତୁ ଆପଣ ଦେଖନ୍ତୁ 50,000 ଶିକ୍ଷକ ଦରମା ପାଇବା ପାଇଁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ତାହେଲେ ଯେଉଁ ସରକାର ବଳକା ଟଙ୍କା ରଖିଛନ୍ତି କାହା ପାଇଁ ରଖିଛନ୍ତି? ଆଜି 60-70 ହଜାର ଆଉଟସୋର୍ସିଂ ଏମ୍ପ୍ଲୟି ସର୍ବନିମ୍ନ ଦରମା ପାଉନାହାନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ଘୋଷଣା କରିଥିଲେ, ମହାନଦୀରେ 29ଟା ପ୍ରକଳ୍ପ କରିବେ, ଶୀତଳ ଭଣ୍ଡାର ସବୁ ବ୍ଲକରେ କରିବେ, ସେସବୁ କାହିଁକି ବନ୍ଦ ହୋଇଗଲା? ଯଦି ସରକାର ପାଖରେ ପଇସା ଅଛି ଆଉ ସେଟା ଲୋକଙ୍କ କାମରେ ଲାଗୁନାହିଁ, ତାହେଲେ ସେ ପଇସାର ଅର୍ଥ କ'ଣ? ଏ ପୁରା ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ମାନ୍ୟବର ସିଏଜି ମଧ୍ୟ ଏ କଥାକୁ ନେଇକି ଉଠାଇଥିଲେ ପ୍ରଶ୍ନ ଯେ ରାଜ୍ୟରେ କ୍ରମାଗତ ଭାବରେ 5 ବର୍ଷର ଷ୍ଟାଟିଷ୍ଟିକ୍ସ ଦେଇକରି କହିଥିଲେ ଯେ ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ବଳି ପଡ଼ିଛି। ଏ ସବୁ ଖର୍ଚ୍ଚ ହୋଇଥାନ୍ତା ସୋସିଆଲ ସେକ୍ଟରରେ, ଅର୍ଥ ସାମାଜିକ କ୍ଷେତ୍ରରେ। ଏହାର ଅର୍ଥ ହେଲା ରାଜ୍ୟ ସରକାର ଗୋଟେ ବଳକା ବଜେଟ୍ କରିକି ବାହାବା ନେବା ପାଇଁ ଗରିବ ଲୋକଙ୍କର ଆର୍ଥିକ ପ୍ରଗତିକୁ ଲାତ ମାରୁଛନ୍ତି, ଯାହାର ଇମ୍ପାକ୍ଟ ଓଡ଼ିଶାର ଗରିବ ଲୋକଙ୍କ ଉପରେ ପଡୁଛି। ଦେଖନ୍ତୁ, ଓଡ଼ିଶା ସରକାର ଧନୀ, ଓଡ଼ିଶା ଲୋକ ଗରିବ। ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟର ବଜେଟ୍ରେ ଅଧିକା ପଇସା ଅଛି, କିନ୍ତୁ ଓଡ଼ିଶାର ମୁଣ୍ଡ ପିଛା ଆୟ, ଓଡ଼ିଆ ଲୋକଙ୍କ ମୁଣ୍ଡ ପିଛା ଆୟ ତଳଆଡୁ କମ୍। ତା ମାନେ ଓଡ଼ିଶା ଗରିବ, ଓଡ଼ିଶା ସରକାର ଧନୀ। ୟାକୁ ତ କୌଣସି ବି ପରିସ୍ଥିତିରେ ଗୋଟେ ଭଲ ଲକ୍ଷଣ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଏବଂ ଆଉ ଯେଉଁ କଥାଟାକୁ ନେଇକରି ଅନେକ ସମୟରେ ବିଜୁ ଜନତା ପ୍ରବକ୍ତାମାନେ ତର୍କ କରନ୍ତି ଯେ ଆମର 5G ଆମର ସରକାରଙ୍କର ପ୍ରଶାସନିକ ସଂସ୍କାର ପାଇଁ ହୋଇଗଲା, ଆ ପଛର ବାସ୍ତବତା କାରଣ ହେଲା ଯେ କେନ୍ଦ୍ର ସରକାର ଯେଉଁ ମାଇନିଂ ପଲିସି ଆଣିଲେ 2017-18 ମସିହାରେ, ତା ପରଠୁ ଓଡ଼ିଶାର ମାଇନିଂ ରେଭିନ୍ୟୁ ପାଖାପାଖି 50,000 କୋଟି ଟଙ୍କାରେ ପହଞ୍ଚିଛି। ତା ସହିତ ଏକ୍ସାଇଜ ମାନେ ମଦ ଟିକସ ନବୀନ ବାବୁଙ୍କ ଦୟାରୁ ଓଡ଼ିଶାରେ ଏଇଟା 10,000 କୋଟି ହେଲାଣି। ଏଇ ଯେଉଁ 50,000 ଆଉ 10,000, ଏ 60,000 କୋଟି ଟଙ୍କାର ଯେଉଁ ଏକ୍ସେସ ମାନେ ରେଭିନ୍ୟୁ ପାଉଛନ୍ତି ରାଜ୍ୟ ସରକାର, ଯେଉଁଟା ଆଗରୁ ପାଉନଥିଲେ, ସେଇଟା ରିଫ୍ଲେକ୍ଟ ହେଉଛି ବଜେଟ୍ରେ। କିନ୍ତୁ ଯେଉଁ ପଇସାକୁ ସରକାର ଗରିବ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିବା କଥା ଏ ଯେଉଁ ବଳକା ବଜେଟ୍ରୁ, ସେଟା ନ କରି କେବଳ ବାହାବା ନେବା ପାଇଁ ରାଜ୍ୟ ଆମେ ସରପ୍ଲସ୍ ବଜେଟ୍ କରୁଛୁ, ଏଇ ମାନସିକତାରେ ରହିକରି ଆଜି ଓଡ଼ିଶାରେ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ହେବା କଥା ହୋଇପାରୁନାହିଁ। ଏକଥା ସିଏଜି ମଧ୍ୟ କହିଛନ୍ତି ଯେ ସିଏଜି ପର୍ଟିକୁଲାରଲି ପଏଣ୍ଟ ଆଉଟ୍ କରିଛନ୍ତି ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ 70% ଖର୍ଚ୍ଚ ହେଉଛି, 30% ପଇସା ବଳିଯାଉଛି। ଆପଣ ରୁରାଲ ଡେଭଲପମେଣ୍ଟରେ ଯେଉଁଥିରେ ଲୋକଙ୍କୁ ଘର ମିଳିବା କଥା, ସେ ଡିପାର୍ଟମେଣ୍ଟ ବି ସମାନ ଅବସ୍ଥା। ତେଣୁ ଓଡ଼ିଶାରେ ଯଦି ପଞ୍ଚାୟତରାଜ ଆଉ ରୁରାଲ ଡେଭଲପମେଣ୍ଟ ଏଭଳି ସୋସିଆଲ ସେକ୍ଟରରେ ଖର୍ଚ୍ଚ ହେଉଥିବା ଡିପାର୍ଟମେଣ୍ଟ ଗୁଡ଼ିକ, ଯେଉଁମାନଙ୍କର ଦାୟିତ୍ୱ ହେଉଛି, ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ତିଆରି ହୋଇଛି ଲୋକଙ୍କ କଲ୍ୟାଣ ପାଇଁ, ସେହି ଡିପାର୍ଟମେଣ୍ଟରେ ଯଦି ପଇସା ଖର୍ଚ୍ଚ ହେବ ନାହିଁ ଆଉ ତାକୁ ବିଜୁ ଜନତା ଦଳ ସରକାର ସେଲିବ୍ରେଟ୍ କରିବ, ୟାଠୁ ବଡ଼ି ନିନ୍ଦନୀୟ କଥା କିଛି ନ ହୋଇପାରେ। ଏହାର ଉଦାହରଣ ମୁଁ ଗୋଟିଏ ରିଲେଟ୍ କରିବା ପାଇଁ ଚାହିଁବି। ଧରନ୍ତୁ ଗୋଟେ ରାଜ୍ୟଟା ଗୋଟେ ପରିବାର ହେଲା, ପରିବାରର ମୁଖିଆ ହେଲେ ସରକାର, ମାନେ ରାଜ୍ୟର ଯିଏ ଦାୟିତ୍ୱ ନେଇଛନ୍ତି ବା ଚଲାଉଛନ୍ତି ସିଏ ହେଲା ସରକାର। ଯଦି ଗୋଟେ ପରିବାରରେ ଜଣେ ପରିବାରର ମୁଖିଆ ତା ପୁଅକୁ ପାଠ ପଢ଼େଇବ ନାହିଁ, ତା ଝିଅର ବାହାଘର କରିବ ନାହିଁ, ଦେହ ଖରାପ ହେଲେ ଔଷଧ କିଣିକି ଦେବ ନାହିଁ, ଘର ରିପେୟାର କରିବ ନାହିଁ, ଚାଷର ଠିକ୍ଠାକ୍ କରିବ ନାହିଁ, ନିଜର ପୁରୁଣା ଗାଡ଼ିକୁ ବଦଳେଇବ ନାହିଁ, ସେହି ପୁରୁଣା ଗାଡ଼ିରେ ଚଲାଉଥିବ, କିନ୍ତୁ ଏପଟେ ସବୁ ପଇସାକୁ ବଞ୍ଚେଇକରି ବ୍ୟାଙ୍କରେ ରଖିବ ଆଉ ତାକୁ ନେଇକି ଗର୍ବ କରିବ ଯେ ମୋ ବ୍ୟାଙ୍କରେ ବହୁତ ପଇସା ଅଛି। ଏ ସମାନ ମାନସିକତାରେ ଏବେ ରାଜ୍ୟ ସରକାର ନା, କୌଣସି ସ୍କୁଲରେ କୌଣସି ଓଡ଼ିଶାରେ ଶିକ୍ଷାର ଉନ୍ନତି ହେଉଛି, ସ୍ୱାସ୍ଥ୍ୟର ଉନ୍ନତି ହେଉଛି, ଗମନାଗମନର ସୁବିଧା ଅଛି, ଏ ସବୁ ପରେ ସରକାର କିନ୍ତୁ ଛାତି ବାଡ଼େଇକି କହୁଛନ୍ତି ଯେ ଆମେ ସରପ୍ଲସ୍ ଷ୍ଟେଟ୍, ଆମେ ବଳକା ବଜେଟ୍। ୟାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଏବଂ ରାଜ୍ୟ ସରକାର ମଧ୍ୟ ଅନ୍ୟ ରାଜ୍ୟମାନଙ୍କଠୁ ଶିଖନ୍ତୁ, ଯେଉଁ ଯେଉଁ ରାଜ୍ୟମାନେ ଋଣ କରିକିରି ଡେଫିସିଟ୍ ବଜେଟ୍ କରିକିରି ଗରିବ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, ଯାହାର ଇମ୍ପାକ୍ଟରେ ସେମାନେ ଆଗଉଛନ୍ତି, ଓଡ଼ିଶା ଲୋକ ସେହି ମୁଣ୍ଡ ପିଛାରେ ସବୁରା ପଛରେ ଅଛନ୍ତି, ଚାଷୀର ରୋଜଗାର ବଢ଼ୁନାହିଁ, ଜଳସେଚନ ହେଉପାରୁନାହିଁ, ବିଭିନ୍ନ ପ୍ରକାର ପ୍ରଗତିରେ ଆମେ ପଛୁଆ ରହିଛୁ।